ଶିକାରୀ ଗପ ଶୁଣିବା। ହେଲା, ଗପର ନାଁ ହଉଛି ଏକତା ହିଁ ବଳ। କଣ? ଏକତା ହିଁ ବଳ। ଗୋଟେ ଗାଁରେ ଗୋଟେ ଶିକାରୀ ଥିଲା। ହେଲା, ସିଏ ସବୁଦିନ ଜଙ୍ଗଲକୁ ଯାଏ ଶିକାର କରିବା ପାଇଁ। ହେଲା, ତ ଗୋଟେ ଦିନ ସେ ଶିକାର କରିବା ପାଇଁ ଗଲା ଆଉ ତା ସହିତ କିଛି ଚାଉଳ ନେଇଥିଲା, ଜାଲ ନେଇଥିଲା ଆଉ ଗୋଟେ ଧନୁଶର ନେଇଥିଲା। ସେଗୁଡ଼ା କଣ ପାଇଁ ନେଇଥିଲା? ଶିକାର କରିବ ବୋଲି ନେଇଥିଲା। ହଁ, ସେ ଜଙ୍ଗଲ ଭିତରକୁ ଗଲା ଆଉ ଜଙ୍ଗଲରେ ପହଞ୍ଚିକି ସେ କଣ କଲା? ପ୍ରଥମେ ତଳେ ଚାଉଳ ଗୁଡ଼ା ସବୁ ବୁଣିଦେଲା। କଣ ପାଇଁ ବୁଣିଲା କହିଲ? ଚାଉଳ ବୁଣିଲେ ସବୁ ପକ୍ଷୀମାନେ ଖାଇବାକୁ ଆସିଲେ। ଖାଇବାକୁ ଆସିଲେ ଇଏ ଧରିବ ଶିକାରୀ। ହେଲା, ଚାଉଳ ଗୁଡ଼ା ଯେତେବେଳେ ବୁଣିଦେଲା, ଚାଉଳ ଗୁଡ଼ା ବୁଣି ସାରିକି ତା ଉପରେ ଜାଲ ପକେଇଦେଲା। କଣ ପକେଇଲା? ଜାଲ ପକେଇଦେଲା। ଜାଲ ପକେଇଦେଲେ ସବୁ ପକ୍ଷୀମାନେ ଆସିକି ସେଇଥିରେ ଲାଖିଯିବେ। ହେଲା, ତାପରେ ସେ ଜାଲ ପକେଇ ଦେଇକି ଗୋଟେ ଗଛ ପଛପଟେ ଲୁଚିଗଲା। ତ ସେଇପଟେ କିଛି ପାରା ମାନେ ସବୁ ଉଡ଼ିକି ଯାଉଥିଲେ। ହେଲା, ପାରା ମାନେ ସବୁ ଭୋକିଲା ଥିଲେ। ସେମାନେ ଯେତେବେଳେ ଚାଉଳ ଦେଖିଲେ ଜଙ୍ଗଲ ଭିତରେ, ସମସ୍ତେ ଲୋଭ କଲେ, ଖାଇନାହାନ୍ତି କେହି। ହେଲା, ତ ସେଇ ଭିତରେ ପାରା ମାନଙ୍କ ଭିତରେ ଗୋଟେ ପାରା ରାଜା ଥିଲା। ସିଏ କହିଲା, ଆଉ ଜଙ୍ଗଲ ଭିତରେ ଚାଉଳ କୁଆଡୁ ଆସିବ? ଆମକୁ ଶିକାର ଧରିବା ପାଇଁ ଚାଉଳ ପକେଇଛି, ଆମେ ସେ ଚାଉଳ ଖାଇବା ପାଇଁ ଯିବାନି। ହେଲେ ପାରା ମାନେ କେହି ତା କଥା ଶୁଣିଲେନି। ସମସ୍ତେ ଭୋକିଲା ଅଛନ୍ତି, ତାଙ୍କ ଲୋଭ ହେଲା, କେହି ହେଲେ ଶୁଣିଲେନି। ସମସ୍ତେ ଗଲେ ହେରି ଚାଉଳ ଖାଇବା ପାଇଁ। ଯାଇକି ବସିଗଲେ। ଯେମିତି ଜାଲ ଉପରେ ବସିଛନ୍ତି, ସବୁ ଛନ୍ଦି ହେଇକି ଜାଲରେ ଲାଗିଗଲେ। ଆଉ ଯେତେ ଉଡ଼ିବା ପାଇଁ ଚେଷ୍ଟା କଲେ, ଉଡ଼ିକି ଯାଇପାରିଲେନି। ହେଲା, ଜାଲରେ ଲାଗିଗଲା ତାଙ୍କ ଗୋଡ଼ ସବୁ। ସେଇଠୁ ସମସ୍ତେ ପାରା ରାଜାକୁ କହି ପଚାରିଲେ, ଆମେ ତମ କଥା ଶୁଣିଲୁନୁ, ଆମକୁ ଏବେ ତମେ ସାହାଯ୍ୟ କର, ଆମେ କେମିତି ଏଇଠୁ ବାହାରିବୁ? ସେଇଠୁ ପାରା ରାଜା କହିଲା, ଆମେ ଯଦି ଜଣ ଜଣ ହେଇକି ଉଡ଼ିବା, ତାହେଲେ ଏଠୁ ବାହାରିକି ଯାଇପାରିବା ନାହିଁ। ଯଦି ସମସ୍ତେ ମିଶିକି ଏଠୁ ଉଡ଼ିକି ଯିବା, ତାହେଲେ ଆମେ ଉଡ଼ିକି ଯାଇପାରିବା। ହେଲା, ଆଉ ସମସ୍ତେ ପାରା ରାଜାର କଥା ମାନିଲେ। ସମସ୍ତେ ଏକାବେଳେ ଫଟଫଟ ହେଇ ଉଡ଼ିକି ଚାଲିଲେ। ଦୂରରୁ ସବୁ ଶିକାରୀ ଦେଖୁଥିଲା। ଶିକାରୀ ଦୌଡ଼ିକି ଯେତେବେଳେ ଦୌଡ଼ିକି ଧରିବା ପାଇଁ ଚେଷ୍ଟା କଲା, ଆଉ ଧରି ପାରିଲା ନାହିଁ। ସବୁ ପାରା ଉଡ଼ିକି ପଳେଇଲେ, ଜାଲକୁ ସବୁ ଉଡ଼ିକି ଧରିକି ପଳେଇଲେ। ହେଲା, ତାପରେ ସମସ୍ତେ ଉଡ଼ି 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 ଯାଇ ଗୋଟେ ପାହାଡ଼ ଉପରେ ପହଞ୍ଚିଲେ। ହେଲା, ସେଇ ପାହାଡ଼ରେ ପାରା ରାଜାର ଗୋଟେ ସାଙ୍ଗ ଥିଲା, ମୂଷା ସାଙ୍ଗ ଥିଲା। ସେ ମୂଷା ସାଙ୍ଗ କ'ଣ କଲା? ଆସିକି ତା ମୁନିଆ ଦାନ୍ତରେ ଜାଲଟିକୁ କାଟିଦେଲା। ଜାଲକୁ କାଟିବା ଫଳରେ ସବୁ ପାରା ମୁକ୍ତ ହେଇଗଲେ ଆଉ ମୂଷିକ ରାଜାକୁ ଧନ୍ୟବାଦ ଜଣାଇକି ସବୁ ଖୁସିରେ ସବୁ ଚାଲିଗଲେ। ହେଲା, ଆଚ୍ଛା, ଏଇ ଗପରୁ ଆମେ କ'ଣ ଶିଖିଲେ? ଯଦି ଆମେ ମିଳିମିଶି କାମ କରିବା, ତାହେଲେ ବିପଦରୁ ରକ୍ଷା ପାଇବା। କ'ଣ ଶିଖିଲେ? ମିଳିମିଶି ଯଦି ଆମେ କାମ କରିବା, ତାହେଲେ ବିପଦରୁ ରକ୍ଷା ପାଇବା। ଯଦି ଜଣେ ଜଣେ ହେଇକି ପାରା ଉଡ଼ିଥାନ୍ତେ, ଉଡ଼ି ପାରିଥାନ୍ତେ କି? ଶିକାରୀ ଧରି ପକେଇଥାନ୍ତା। ସମସ୍ତେ ମିଶିକି ଏକାଠି ହେଇକି ଯେହେତୁ ଉଡ଼ିଲେ, ସେ ବଞ୍ଚିକି ଯାଇପାରିଲେ। ବୁଝିଲ? ତାଳି ମାରିତ। ଭଲ ଲାଗିଲା ଗପ?